ନମସ୍କାର, ମମ୍ କିଚେନ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ମୁଗ ଡାଲିରେ ବହୁତ ବଢ଼ିଆ ରେସିପିଟେ ତିଆରି କରିକି ଦେଖେଇବି। ଆକୁ ଯଦି ଆପଣମାନେ ବନେଇବେ, କିଛି ବି ସାଇଡ଼୍ ଆଇଟମ୍ ଦରକାର ହେବନି, କାରଣ ଏଇଟା ଖାଇବାକୁ ଏତେ ଭଲ ଲାଗିଥାଏ ଯେ ଆପଣମାନେ ଭାତ ସହିତ ମଧ୍ୟ ଏଇ ମୁଗ ଡାଲି ତଡ଼କାକୁ ଖାଇପାରିବେ। ତାହେଲେ ଏବେ ଆସନ୍ତୁ ରୋଷେଇ ଆରମ୍ଭ କରିବା। ଏହି ରେସିପିଟେ ତିଆରି କରିବା ପାଇଁ ଗୋଟେ କପ୍ ମୁଗ ଡାଲି ନେଇଛି। ଡାଲିକୁ ହାଲକା ଟିକେ ଭାଜି ଦେଇଥିଲି। ଏମିତି କରିଲେ ଡାଲିର ଲାଳୁଆ ଅଂଶଟା ରହିଥାଏ, ସେଇଟା ଆଉ ରହିବନି। ଏବେ ୟାକୁ ଆମେ ଧୋଇଦେବା। ଧୋଇ ସାରିଲା ପରେ ପ୍ରେସର୍ କୁକର୍ରେ ଆକୁ ସିଝେଇବା। ମୁଗ ଡାଲି ସିଝିବାକୁ ବେଶୀ ସମୟ ଲାଗିନଥାଏ, ଖୁବ୍ କମ୍ ସମୟରେ ସିଝି ଯାଇଥାଏ। ପ୍ରେସର୍ କୁକର୍ରେ ଦେଇ ସାରିବା ପରେ ମୁଁ ଦେଇଦେବି ଗୋଟେ ଟମାଟର, ତା ସହିତ ଗୋଟେ କଟା ହେଇଥିବା ପିଆଜ ଆଉ 2ଟି କଞ୍ଚା ଲଙ୍କା ଆଉ କିଛି ରସୁଣ ପକାଇବା, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ, ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା। 4 କପ୍ ପାଣି ଦେଇଦେବା, ମାନେ ଯେଉଁ ଗିନାରେ ମୁଁ ମୁଗ ନେଇଥିଲି ସେହି ଗିନାରେ ପାଣି ହିଁ ଏଥିରେ ଦେଇଦେବା। ଆଉ ଡାଲି ଦେଇସାରିବା ପରେ ଯଦି ବହଳିଆ ଲାଗିବ, ତାହେଲେ ଆପଣମାନେ ଚାହିଁଲେ ପାଣି ଦେଇପାରିବେ। ଡାଲି ଦେଖନ୍ତୁ, ଏବେ ଡାଲି ଆମର ହେଇଗଲାଣି। ଡାଲିକୁ ହାଇ ଫ୍ଲେମ୍ରେ ଗୋଟେ ସିଟି, ଲୋ ଫ୍ଲେମ୍ରେ ଆଉ ଗୋଟେ ସିଟି ଆସିଲା ପର୍ଯ୍ୟନ୍ତ ସିଝେଇ ଦେଇଥିଲି। ଡାଲି ସିଝିବାକୁ ବେଶୀ ସମୟ ଲାଗିନଥିଲା, ବହୁତ ଖୁବ୍ କମ୍ ସମୟରେ ସିଝି ଯାଇଥିଲା। ତ ମୁଗ ଡାଲିରେ ଯାହା ବି ଏଇ ଆମେ ପକେଇଥିଲେ, ଯେମିତିକି ଟମାଟର, କଞ୍ଚା ଲଙ୍କା, ପିଆଜ, ରସୁଣ, ଏବେ ସେସବୁକୁ କାଢ଼ିକି ଗୋଟେ ଗିନାରେ ରଖିଦେବା। ଆଉ ଡାଲିକି ଆପଣମାନେ କେତିକି ସିଝେଇବେ, ମୁଁ ସେଇଟା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଏହିପରି ଭାବରେ ସିଝେଇବେ ଭଲ। ଏବେ ଆମେ ଯେଉଁ କାଢ଼ିକି ରଖିଥିଲେ ଡାଲିରୁ ପିଆଜ, ରସୁଣ, କଞ୍ଚା ଲଙ୍କା, ତାକୁ ଆମେ ଭଲସେ ପେଷ୍ଟ କରିଦେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡରରେ ପେଷ୍ଟ କରିପାରିବେ, ମୁଁ ଏଠି ହାତରେ ଚକଡ଼ିବି, କାରଣ ଡାଲିରେ ଟମାଟର ପିଆଜ ଭଲସେ ସିଝି ଯାଇଛି। ଏବେ ଚାଲନ୍ତୁ ଭଲସେ ଆମେ ପେଷ୍ଟ କରିଦେବା। ଦର୍ଶକ ବନ୍ଧୁ, ମୁଁ ଯେଉଁ ଆଜି ଆପଣମାନଙ୍କୁ ଏଇ ମୁଗ ଡାଲି ରେସିପି ତିଆରି କରୁଛି, ତାକୁ ବନେଇବା ବହୁତ ସହଜ ଆଉ କମ୍ ସମୟ ମଧ୍ୟରେ ତିଆରି ହୋଇଯାଇଥାଏ। ଗରମ ଗରମ ଭାତ କିମ୍ବା ରୁଟିରେ ଖାଇପାରିବେ, ଆଉ ଟେଷ୍ଟ ବହୁତ ହିଁ ବଢ଼ିଆ ଲାଗିଥାଏ। ତ ଏଇଟା ଯଦି ଥିବ, କୌଣସି ଆଇଟମ୍ ଦରକାର ହୁଏନି। ଘରେ ଥରେ ଏହି ମୁଗ ଡାଲି ତଡ଼କାକୁ ତିଆରି କରିକି ଦେଖନ୍ତୁ, ଆଶା କରୁଛି ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୁଁ ଏମିତି ହିଁ ପେଷ୍ଟ କରିଦେଇଛି। ଏବେ ଚାଲନ୍ତୁ ଗ୍ୟାସ୍ ଅନ୍ କରିକି ସେଥିରେ 2 ଚାମଚ ତେଲ ପକାଇଦେବା। ତେଲ ଗରମ ହେଇସାରିଲା ପରେ ଆମେ ଯେଉଁ ମସଲା ତିଆରି କରିଥିଲେ, ତାକୁ ଏଥିରେ ପକାଇକି ଅଳ୍ପ ପାଣି ଦେଇଦେବା। ଅଳ୍ପ ପାଣି ଦେଇସାରିବା ପରେ 1ରୁ 2 ମିନିଟ୍ ଯାଏଁ ଆକୁ ରାନ୍ଧିବା। ଏବେ ଚାଲନ୍ତୁ, ଏବେ ଆମେ ଏଥିରେ କିଛି ମସଲା ଦେଇଦେବା। ତ ମସଲା ଗୁଣ୍ଡ ଭିତରେ ଏଥିରେ ମୁଁ ପକାଉଛି ଟିକେ ଲଙ୍କା ଗୁଣ୍ଡ, ତାପରେ 1/4 ଚାମଚ ଗରମ ମସଲା ଗୁଣ୍ଡ, 1/2 ଚାମଚ ଜିରା ଗୁଣ୍ଡ, ଆଉ ଟିକେ ମଧ୍ୟ କସ୍ତୁରୀ ମେଥି ପକାଇବା। କସ୍ତୁରୀ ମେଥି ପକାଇବା ଦ୍ୱାରା ବହୁତ ଭଲ ବାସ୍ନା ଆସିଯାଏ। ତ ଭଲ ଭାବରେ ଆକୁ ମିଶାଇ ସାରିବା ପରେ, ମସଲା ଗୁଣ୍ଡ ପକାଇଛେ ସେଥିପାଇଁ ଆମେ ହାଫ୍ ମିନିଟ୍ ଯାଏଁ ତାକୁ ଟିକେ ଭଲସେ କଷିଦେବା, ଆଉ ତାପରେ ଯାଇକି ଆମେ ଯେଉଁ ଡାଲିକି ସିଝେଇଥିଲେ ସେଥିରେ ଆଡ଼୍ କରିଦେବା। ଏଇଠି ଦେଖନ୍ତୁ, ଭଲସେ ଆମର କଷି ହେଇଗଲାଣି। ଏବେ ଆମେ ଚାଲନ୍ତୁ ଡାଲିକୁ ମିଶାଇ ଦେବା। ଡାଲିକୁ ମିଶାଇ ସାରିବା ପରେ ଯଦି ଆପଣମାନଙ୍କୁ ଲାଗିଲା ଡାଲିଟା ବେଶୀ ବହଳିଆ ହୋଇଯାଇଛି, ତାହେଲେ ଆପଣମାନେ ନିଜ ଅନୁସାରେ ପାଣି ପକାଇ ପାରିବେ। ଯେହେତୁ ମୁଁ ଟିକେ ବହଳିଆ ରଖିକି ପକାଇ, ମାନେ ରଖିବାକୁ ଚାହୁଁଛି ଡାଲି, ସେଥିପାଇଁ ମୁଁ ଗୋଟେ କପ୍ ପାଣି ଦେବି। ପାଣି ମିଶାଇ ସାରିଲା ପରେ 1ରୁ 2 ମିନିଟ୍ ଯାଏଁ ଆକୁ ରାନ୍ଧିବା। ଏବେ ଦେଖନ୍ତୁ, ମୁଁ ଟିକେ ବହଳିଆ ରଖିକି ଏହିପରି ବନେଇଛି। ଏବେ ତ ଆମର ଡାଲି ହେଇଗଲାଣି। ଶେଷରେ ଏବେ ଆମେ ଛୁଙ୍କ ଦେଇଦେବା। ସେଥିପାଇଁ ମୁଁ ଗ୍ୟାସ୍ ଅନ୍ କରିକି ପ୍ୟାନ୍ ବସେଇଛି। ପ୍ୟାନ୍ରେ 1ରୁ 2 ଚାମଚ ମୁଁ ତେଲ ଦେଇ ସାରିବା ପରେ ଅଳ୍ପ ସୋରିଷ ଓ ଜିରା ଦେଇ ତାକୁ ଭଲସେ ଫୁଟିଯିବାକୁ ଛାଡ଼ିବା। ଏବେ ଫୁଟି ଆସିଲାଣି, ସେଥିରେ ଆମେ ହାଫ୍ ଚାମଚ ଅଦା ଛେଚା ଆଉ ଗୋଟେ ପିଞ୍ଚ ହେଙ୍ଗୁ, 2ଟି କଞ୍ଚା ଲଙ୍କା ପକାଇବା ଆଉ ଆକୁ ଟିକେ ଭଲସେ ଭାଜିଦେବା। ଏବେ ଦେଖନ୍ତୁ, ଆମର ଏଇ ଭଜା ଭାଜି ହେଇଗଲାଣି ଭଲସେ। ଏବେ ଆମେ ଟିକେ ଖାଲି କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା। କାଶ୍ମୀର ଲଙ୍କା ଗୁଣ୍ଡ ପକାଇବା ଦ୍ୱାରା କଲର୍ ଟିକେ ଭଲ ଆସିଥାଏ। ତ ଏବେ ଆମର ହେଇ ଆସିଲାଣି ଡାଲି। ଏବେ ଡାଲି ଏହି ଛୁଙ୍କକୁ ସବୁ ଦେଇଦେବା। ଛୁଙ୍କ ଦେଇସାରି ଭଲସେ ମିଶାଇ ସାରିବା ପରେ ଏବେ ଆମର ପ୍ରସ୍ତୁତ ହେଇଗଲା ମୁଗ ଡାଲିର ତଡ଼କା। ଏହି ମୁଗ ଡାଲିର ତଡ଼କା ଖାଇବାକୁ ବହୁତ ଭଲ ଲାଗିଥାଏ। ଘରେ ଥରେ ଆପଣମାନେ ଏହାକୁ ନିହାତି ତିଆରି କରିକି ଦେଖନ୍ତୁ, ଦେଖିବେ ସମସ୍ତେ ଖାଇକି ବହୁତ ଖୁସି ହେଇଯିବେ। ଏବେ ତ ଆମର ହେଇଗଲା। ଆମେ ଚାଲନ୍ତୁ, ଆମେ ଗ୍ୟାସ୍ ଅଫ୍ କରିଦେବା। ଦର୍ଶକ ବନ୍ଧୁ, ଘରେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ ଆଉ ଖାଇସାରିଲା ପରେ କେମିତି ଲାଗିଲା ମୋତେ ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ଆ ଛଡ଼ା ଅଲଗା ରେସିପି ଦେଖିବାକୁ ଚାହୁଁଛନ୍ତି, ମୋତେ ସେଇଟା କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣମାନଙ୍କ ପାଇଁ ତିଆରି କରିକି ଦେଖେଇବି। ଯଦି ଆଜିର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ବହୁତ ସାରା ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମମ୍ସ କିଚେନ୍କୁ ଏପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେନି। ତାହେଲେ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୁଁ ନେକ୍ସଟ ଭିଡ଼ିଓରେ କିଛି ନୂଆ ରେସିପି ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।